ହାଏ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୁଁ ଗୋଟେ ଗପ କହିବି, ମନ ଦେଇ ଶୁଣନ୍ତୁ। ଜଣେ ବହୁତ ବଡ଼ ଗ୍ରୀକ୍ ଆନ୍ସିଏଣ୍ଟ ଫିଲୋସଫର ଡାଇଜେନିସ୍କୁ ତ ଆପଣମାନେ ଜାଣିଥିବେ। ଡାଇଜେନିସ୍ ନିଜ ପାଖରେ ଗୋଟେ ମାଟି ପାତ୍ର ଛଡ଼ା କିଛି ବି ରଖୁନଥିଲେ। ଦିନେ ସେ ଗୋଟେ କୁକୁରକୁ ପାଣି ପିଉଥିବାର ନଦୀ କୂଳରେ ବସି ଦେଖିଲେ। ସେ ଭାବିଲେ କି ଯଦି କୁକୁରଟି ବିନା ପାତ୍ରରେ ପାଣି ପିଇପାରୁଛି, ତାହେଲେ ମୁଁ କାହିଁକି ପିଇପାରିବିନି? ସେଠାକୁ ଯାଇ ପାଣି ପିଇଲେ ଓ ନଦୀ କୂଳରେ ଆରାମସେ ଶୋଇପଡ଼ିଲେ। ସେଇ ବାଟ ଦେଇ ଆଲେକ୍ଜାଣ୍ଡାର ଯାଉଥାନ୍ତି ନିଜ ସୈନ୍ୟମାନଙ୍କ ସହିତ ରାଜ୍ୟ ଜୟ କରିବା ପାଇଁକି। ତ ଆଲେକ୍ଜାଣ୍ଡାର କହିଲେ, କିଏ ଏ ମଣିଷ, କିଛି ନ ପିନ୍ଧି, କିଛି ନ ଧରି ଶୋଇପଡ଼ିଛି? ତ ଏତିକି କହିବା ମାତ୍ରକେ ଡାଇଜେନିସ୍ଙ୍କ ନିଦଟି ଭାଙ୍ଗିଯାଏ ଓ ସେ ଉଠି ପଡ଼ନ୍ତି। କୁହନ୍ତି, ଟିକେ ପାଖେଇ ଯିବ କି, ଯେମିତି ଖରାଟି ମୋତେ ଭେଦ କରିବ। ଆଲେକ୍ଜାଣ୍ଡାର କୁହନ୍ତି, ଆରେ, ମୁଁ ତ ଗୋଟେ ରାଜା, ମୋତେ କିଏ ଏଭଳି ସାହସରେ କଥାବାର୍ତ୍ତା କରୁଛି? ତ ସେ ସାଙ୍ଗେ ସାଙ୍ଗେ ଖଣ୍ଡାଟେ ବାହାର କରନ୍ତି। ସେତେବେଳେ ଡାଇଜେନିସ୍ କୁହନ୍ତି, ବାଃ, ତୁମ କ୍ରୋଧ ତୁମ ଉପରେ ରହିଛି, ତୁମେ କ୍ରୋଧର ତଳେ ରହିଛ। କିନ୍ତୁ ମୁଁ ଜଣେ, ମୋ ପାଖରେ କିଛି ବି ନାହିଁ, କିନ୍ତୁ ମୋ କ୍ରୋଧ ମୋ କଣ୍ଟ୍ରୋଲରେ ଅଛି। ଆଲେକ୍ଜାଣ୍ଡରଙ୍କୁ ଏ କଥାଟି ପୁଣି ଖରାପ ଲାଗେ। ସେ ଡାଇଜେନିସ୍ ପଚାରନ୍ତି କି ତୁମେ ଯେଉଁ ଏତେ ଜଣଙ୍କୁ ହତ୍ୟା କରୁଛ, ଏତେ ଜଣଙ୍କ ମୁଣ୍ଡ ନେଉଛ, ତ ଆର ପରିଣାମଟା କ'ଣ? ନା, ମୁଁ ପୁରା ପୃଥିବୀକୁ ଜୟ କରିବି ଆଉ ବହୁତ ଖୁସି ପ୍ରାପ୍ତି କରିବି। ତାପରେ ସେ, ତାପରେ କ'ଣ? ମୋର ତ ସବୁ ଖୁସି ପ୍ରାପ୍ତ ହେଇଯିବ, ତାପରେ ପୁଣି କ'ଣ? କହିଲା ପରେ ସେ କହିବେ, ତୁମେ ଯେଉଁ ଏତେ ରାଜ୍ୟ ଜୟ କରୁଛ ବୋଲି କହୁଛ, ତୁମେ ମଲାବେଳେ ଗୋଟେ ଜୋତାଟେ ବି ତୁମ ସାଙ୍ଗରେ ନେଇପାରିବ? ତ ଏ ଗୋଟିଏ ପଦ ତାଙ୍କୁ ବହୁତ କଷ୍ଟ ଦିଏ, ଆଲେକ୍ଜାଣ୍ଡାରଙ୍କୁ। ସେ ଏ କଥାଟି ବହୁତ ଭାବନ୍ତି ଓ ଫେରସ୍ତ ହେଇ ପଳେଇ ଯାଆନ୍ତି ନିଜ ପ୍ରାସାଦକୁ। ତାପରେ କୁହନ୍ତି, ଯେତେବେଳେ ମୁଁ ମରିଯିବି, ସେତେବେଳେ ମୋର କଫିନ୍ ବାହାରେ ହାତ ଦୁଇଟିକୁ ରଖିବ, କାହିଁକି ନା ଲୋକମାନେ ଜାଣିପାରିବେ କି ମୋତେ ଯେଉଁ କୁହାଯାଉଥିଲା ଦ ଗ୍ରେଟ୍ ଆଲେକ୍ଜାଣ୍ଡାର, କିଛି ବି ଗ୍ରେଟ୍ ମୋ ପାଖରେ ନାହିଁ। ମଲାବେଳେ ମୁଁ ଗୋଟେ ଛୋଟ ଜୋତାଟେ ବି ସାଙ୍ଗରେ ନେଇପାରୁନି, ତ ମୁଁ କେଉଁ ହିସାବରେ ଗ୍ରେଟ୍ ହେଲି? କହିବାର ତାତ୍ପର୍ଯ୍ୟ, ଆମେ ଧନ ସମ୍ପତ୍ତି ପାଇଁ ବହୁତ ବେଖାତିର କରୁଛୁ। ଭାବନ୍ତୁ ଡାଇଜେନିସଙ୍କ କଥା, କିଛି ନଥାଇ ମଧ୍ୟ ନିଶ୍ଚିନ୍ତରେ ଯେଉଁ ସୁଖ ପ୍ରାପ୍ତି କରୁଛନ୍ତି, ଆଲେକ୍ଜାଣ୍ଡାର ଏତେ ମୁଣ୍ଡ ନେଇ ମଧ୍ୟ ସେ ଖୁସି କ'ଣ ପ୍ରାପ୍ତି କରିପାରୁଛନ୍ତି? ତ କହିବାର ତାତ୍ପର୍ଯ୍ୟ, ଧନ ସମ୍ପତ୍ତି ପାଇଁ ନିଜକୁ ଏତେ ବି ଛୋଟ କରିଦିଅନ୍ତୁନି କି ନିଜର ସିଦ୍ଧାନ୍ତ ପରିବର୍ତ୍ତନ ହେଇଯିବ, ମଣିଷରୁ ଆମେ ଅମଣିଷ ପାଲଟି ଯିବା। ମଲାବେଳେ କିଛି ବି କେହି ବି ନେଇପାରିବେନି। ବନ୍ଧୁ, ରହୁଛି। ଜୟ ଜଗନ୍ନାଥ।